ଗୋଟିଏ ଗାଁରେ ହରି ଓ ରବି ଦୁଇ ସାଙ୍ଗ ରହୁଥିଲେ। ହରି ଜଣେ ଭଲ ପରିଶ୍ରମୀ ଚାଷୀ ଥିଲା, କିନ୍ତୁ ରବି ତାହାର ବିଲକୁଲ ବିପରୀତ ଥିଲା। ସେ ସମ୍ପୂର୍ଣ୍ଣ ରୂପରେ କର୍ମଠ ଓ ଅଳସୁଆ ଥିଲା। ରବି ସବୁବେଳେ ଘରେ ଶୋଇ ରହୁଥିଲା, କିନ୍ତୁ ହରି ସବୁ ପ୍ରକାର କାମ କରେ ଏବଂ ଖୁସିରେ ନିଜ ପରିବାର ପୋଷେ। ଦିନେ ହରି ରବିର କ୍ଷେତକୁ ଯାଇ ଦେଖେ ତ ତାର କ୍ଷେତ ହଳ ହୋଇ ପଡ଼ିଛି, କିନ୍ତୁ ବାକି କାମ ଏପର୍ଯ୍ୟନ୍ତ ହୋଇନାହିଁ। ତେଣୁ ସେ ରବିକୁ ସୂଚିତ କରିବା ପାଇଁ ତା ଘରେ ଯାଇ ପହଞ୍ଚିଲା ଓ ତାକୁ କହିଲା, ହେ ସାଙ୍ଗ, ମୋ ସହିତ ଆସ, କୃଷି କାର୍ଯ୍ୟ କରିବାର ଇଏ ଠିକ୍ ସମୟ, ଆସ ହଳ ଚୁଚିବା। ଅଳସୁଆ ରବି ବଡ଼ କଷ୍ଟରେ ଉଠିଲା ଓ କହିବାକୁ ଲାଗିଲା, ହେ ସାଙ୍ଗ, ମୋ ଦେହ ବହୁତ ଖରାପ ଅଛି, ମୁଁ ଜ୍ୱରରେ ପଡ଼ିଛି, ତୁ ମୋ କ୍ଷେତ ହଳ ଜୋଚି ପାରିବୁ କି? ହରିକୁ ଜଣାଥିଲା କି ରବି ତାକୁ ମିଛ କହୁଛି, ତଥାପି ସାଙ୍ଗ ଦୃଷ୍ଟିରୁ ହରି ରବିର କ୍ଷେତକୁ ହଳ ଜୋଚି ଦେଲା। ପରଦିନ ହରି କ୍ଷେତକୁ ଯାଉଥିବା ରାସ୍ତାରେ ରବିକୁ ଦେଖିଲା, ତେଣୁ ରବିକୁ କହିଲା, ରବି ମୁଁ ତମ କ୍ଷେତରେ ହଳ ଜୋଚି ଦେଇଛି, ଏବେ ମୋ ସହିତ ଆସ, କ୍ଷେତରେ ମଞ୍ଜି ଲଗାଇବା। କିନ୍ତୁ ରବି ଅଳସୁଆମିରେ କହିବାକୁ ଲାଗିଲା, ତୁମେ ଚାଲ, ମୁଁ ଆସୁଛି। ସେଠାରୁ ହରି ଏକୁଟିଆ କ୍ଷେତକୁ ଚାଲିଗଲା, କିନ୍ତୁ ରବି ଘରେ ବଡ଼ ଆରାମରେ ଶୋଇ ରହିଲା। ହରି ନିଜର କ୍ଷେତର କାମ ସାରି ରବିର ଘରକୁ ଗଲା ତାକୁ ସୂଚିତ କରାଇବା ପାଇଁ। ତେଣୁ ତାକୁ ଯାଇ କହିଲା, ହେ ରବି, ମୁଁ ତୁମ କ୍ଷେତରେ ମଞ୍ଜି ବୁଣି ଦେଇଛି, ମୋ ସହ ଏବେ ଚାଲ, କ୍ଷେତରେ ଜଳ ଛିଞ୍ଚିବା ଓ ବାକି କାମ କରିବା। ଅଳସୁଆ ରବି କହିବାକୁ ଲାଗିଲା, ମୁଁ ଏବେ ବିଶ୍ରାମ କରୁଛି, ତୁମେ ଚାଲ, ବିଶ୍ରାମ କରିସାରି ମୁଁ ଅବଶ୍ୟ ଆସିବି। ଏବେ ମଧ୍ୟ ହରି ଜାଣିଥିଲା କି ରବି ମିଛ କହୁଛି, ତେଣୁ ସେ ନିଜ କ୍ଷେତର ପାଣିକୁ ରବି କ୍ଷେତକୁ ଛାଡ଼ିଦେଲା। ସମୟ ବଢ଼ି ଚାଲିଲା, ଫସଲ ବଢ଼ିବାକୁ ଲାଗିଲା, ତେଣୁ ହରି ନିଜର ମିତ୍ର ରବି ପାଖକୁ ଗଲା ଏବଂ ତାକୁ କହିଲା, ହେ ରବି, ତୁ ମୋର ସବୁଠୁ ଭଲ ବନ୍ଧୁ, ତେଣୁ ମୁଁ ତୋର ସବୁ କାମ ସାରିଦେଇଛି, ଏବେ ଫସଲ ଅମଳ କରିବା ସମୟ ଆସିଗଲାଣି, ତୁ ତୋ କ୍ଷେତକୁ ଯା, ନହେଲେ ବଡ଼ ଅନର୍ଥ ହୋଇଯିବ, ବର୍ଷା ହେଲେ ସବୁ ଉଜୁଡ଼ିଯିବ। ଏବେ ମଧ୍ୟ ରବି ନିଜର ଅଳସ୍ୱାମୀପଣକୁ ତ୍ୟାଗ କଲା ନାହିଁ, ଘରେ ଶୋଇ ରହିଲା, ସେ ହରି ସହ କ୍ଷେତକୁ ଗଲା ନାହିଁ। ହରି ନିଜର ଫସଲ କାଟିବାକୁ ଗଲା ଓ ତାକୁ ଘରକୁ ଆଣି ଏକ ସୁରକ୍ଷିତ ସ୍ଥାନରେ ରଖିଦେଲା। ଅଚାନକ ବର୍ଷା ହେବାକୁ ଲାଗିଲା ଓ ରବିର ସବୁ ଫସଲ ପାଣିରେ ବହିଗଲା। ଏବେ ରବି ଦୁଃଖ ମନରେ କାନ୍ଦି କାନ୍ଦି ଫସଲ ପଛରେ ଦୌଡ଼ିବାକୁ ଲାଗିଲା, କିନ୍ତୁ ତା ଆଖି ଆଗରେ ସବୁ ଫସଲ ପାଣିରେ ବହିଗଲା।